ଦ୍ୱିତୀୟ ଲହର ଗଲା ପରେ ତୃତୀୟ ଲହରକୁ ଆଶଙ୍କାରେ ରଖି ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି ତା'ର ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖାଯାଇଛି ଶେଷ ପର୍ଯ୍ୟାୟରେ ଆଜି ନୀଳଗିରିରେ ମଧ୍ୟ ତାଙ୍କ ଦେଖୁଥିବେ ନୀଳଗିରିରେ ମଧ୍ୟ ତାଙ୍କର ସଚେତନ ଜାରି ରଖିଛନ୍ତି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆସୁଛନ୍ତି ତାଙ୍କୁ କିଭଳି କରୋନାଠୁ ଦୂରେଇ ରହିବା ପାଇଁ ତାଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି ତା ସହିତ ସେମାନଙ୍କୁ ମାସ୍କ ସାନିଟାଇଜର ସାବୁନ ବଣ୍ଟନ କରାଯାଇଛି ମୋ ସହିତ ଅଛନ୍ତି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଆପଣ କହିବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି କେବେଠୁ ଆରମ୍ଭ ହେଲାଣି ଏବଂ ଆଜି ଆମର ଏଇଟା କରୋନା ସଚେତନତା କାର୍ଯ୍ୟକ୍ରମଟା ଆମର ଆରମ୍ଭ ହୋଇଗଲାଣି ଜୁନ୍ ମାସ ଠାରୁ ଯେତେବେଳେ ଏପ୍ରିଲ ମାସରେ ଲକଡାଉନ ସଟଡାଉନ ହୋଇଗଲା ଆମକୁ ତ ବାନ୍ଧି ଦିଆଗଲା କିନ୍ତୁ ଯେତେବେଳେ ଜୁନ୍ ଠାରୁ ଏଇଟା ଖୋଲିବା ଆରମ୍ଭ ହେଲା ପ୍ରକ୍ରିୟା ଟିକେ ଢିଲା ଛଡ଼ାଗଲା ଆମ କମିଟି ବାଲେଶ୍ୱର ଜିଲ୍ଲା ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଏ ଦିଗରେ ସଚେତନ ହେଲା ସର୍ବପ୍ରଥମେ ଆମେ ଯାଇକିରି ଆମ କମିଟି ଆମର ଯେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ା ଏମାନଙ୍କ ସହାୟତାରେ ସାଧାରଣ ସମ୍ପାଦକ ଜର୍ଜିଆ ଓଡ଼ିଆ ସୋସାଇଟି ଆମେରିକାରେ ଯେଉଁଟା ଅଛି ସେ ସୋସାଇଟି ସହିତ ଯୋଗସୂତ୍ର ରକ୍ଷା କରିକିରି ଆମେ ଦୁଇଟା ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ ଏବଂ ଅକ୍ସିମିଟର ଥର୍ମାଲ ସ୍କାନର ମାସ୍କ ସାନିଟାଇଜର ସମଗ୍ର ଜିଲ୍ଲା ଅକ୍ସିଫ୍ଲୋମିଟର ମଧ୍ୟ ଅକ୍ସିଫ୍ଲୋମିଟରଟା ହେଉଛି ଆପଣଙ୍କର ଯେଉଁ ଅକ୍ସିଜେନ୍ ଯେଉଁ 5 ଲିଟର ସିଲିଣ୍ଡର ଗୁଡ଼ା ଆପଣଙ୍କର ଆସୁଛି ଜୁମ୍ବରୁ ଟ୍ରାନ୍ସଫର୍ ହେଉଛି ସେଇଥିରେ ଗୋଟେ କାଚର ଗୋଟେ ଲାଗେ ସେ ଅକ୍ସିଫ୍ଲୋମିଟର ମାପିବା ପାଇଁ ସେଇଟା ପ୍ରାୟତଃ ଭାଙ୍ଗିଯାଏ ତେଣୁ ଆମେ ଏସବୁଗୁଡ଼ିକ ବହୁ ସଂଖ୍ୟାରେ ଦୁଇଟା ସିନା ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଦେଲୁ କିନ୍ତୁ ଅକ୍ସିମିଟର ଅକ୍ସିଫ୍ଲୋମିଟର ସାନିଟାଇଜର ମାସ୍କ ତ ଆମେ 13,000 ମାସ୍କ ବଣ୍ଟନ କରିସାରିଲୁଣି ଆଠୁ ଅଧିକା ପଛେ ହେବ କମ୍ ହେବନି ସେମିତି ସାନିଟାଇଜର 2,000 ଉର୍ଦ୍ଧ୍ୱ ଆମେ ବଣ୍ଟନ କରିସାରିଲୁଣି ସାନିଟାଇଜର ସମଗ୍ର ଜିଲ୍ଲାରେ ସମଗ୍ର ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଆମେ ଚେଷ୍ଟା କରୁଛୁ ବ୍ଲକ କମିଟି ପାଖରେ ଇଏ କରୁଛୁ ତାପରେ ଥର୍ମାଲ ସ୍କାନର ବି ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ ଅକ୍ସିମିଟର ବି ବହୁତ ମାତ୍ରାରେ ଦେଇଛୁ ବିଭିନ୍ନ କମିଟିକୁ ମଧ୍ୟ ପ୍ରଦାନ କରିଛୁ ଏବଂ ସବୁଠୁ ବଡ଼ କଥା ହେଉଛି ସବୁଠି ଆମକୁ ଜନସାଧାରଣ ଉତ୍ସାହିତ କରିଛନ୍ତି ସହଯୋଗ କରିଛନ୍ତି ଏତେ ମାତ୍ରାରେ ସହଯୋଗ କରିଛନ୍ତି ଯେମିତି ଏଇଠି ନୀଳଗିରିରେ ଆମେ ଦେଖିଲୁ ଆପେ ଆପେ ଆସିକି ସହଯୋଗ କରିଛନ୍ତି ସେଇଟା ହିଁ ସବୁଠୁ ବଡ଼ କଥା ସେଇଟା ହିଁ ସଚେତନତା ଏବଂ ସେମାନେ ଟିକାକରଣ ସର୍ବଶ୍ରେଷ୍ଠ ଟିକାକରଣ ହେଉଛି ଆଜ୍ଞା ମାସ୍କ ସର୍ବଶ୍ରେଷ୍ଠ ଟିକାକରଣ ହେଉଛି ମାସ୍କ ମାସ୍କ ପିନ୍ଧନ୍ତୁ ହାତ ଧୁଅନ୍ତୁ କିଛି ଅସୁବିଧା ହେବ ନାହିଁ ତେଣୁ ଏ ଦିଗରେ ଆମ କମିଟି ବହୁତ ସଚେତନ ରହିଛି ଆମେ ଚେଷ୍ଟା କରୁ ଶୁଣୁଥିଲେ ଯେଉଁ କରୋନା ମହାମାରୀ ଯେଉଁ ଭୟାବହତା ରହିଛି ତାପରେ ବି ସେମାନେ ଆଗକୁ ଆସୁଛନ୍ତି ଲୋକମାନଙ୍କ ସାଥିରେ ଅଛନ୍ତି ଲୋକମାନଙ୍କୁ ସଚେତନ କରୁଛନ୍ତି ଆମେ ଦେଖୁଛୁ ଯେଉଁ ଯେତେବେଳେ କରୋନା ମହାମାରୀ ଚାଲିଥିଲା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଭୟାବହତ ଥିଲା ତାପରେ ବି ଆପଣମାନେ ଗୋଡ଼ କାଢ଼ିକି ଆସୁଛନ୍ତି ବାହାରକୁ ଲୋକଙ୍କୁ ସଚେତନ କରୁଛନ୍ତି କେତେ କ'ଣ ଅଛନ୍ତି ନିଶ୍ଚିତ ରୂପରେ ମୋ ନାଁ ଅର୍ଚ୍ଚନା ନନ୍ଦୀ କ୍ରିୟାନୁଷ୍ଠାନ କମିଟିର ମୁଁ ଉପଦେଷ୍ଟା ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି ଏ କରୋନା ମହାମାରୀ ସମୟରେ ଲୋକ ବାହାରକୁ ବାହାରିବାକୁ ମଧ୍ୟ ଡରୁଛନ୍ତି ଆମେ ସେଇ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ କେମିତି ମାସ୍କ ପିନ୍ଧିବେ କେମିତି ହାତ ଧୋଇବେ କେମିତି ସାବୁନ ଇଏ ୟୁଜ୍ କରିବେ ସବୁଠୁ ବଡ଼ ଜିନିଷ ହେଉଛି ନିଜେ ଯଦି କରୋନା ମହାମାରୀକୁ ପ୍ରତିରୋଧ କରିବା ପାଇଁ ଆମେ ଜାଣିଛୁ ମାସ୍କ ପିନ୍ଧିବା ସବୁଠୁ ବଡ଼ ସେଠି ପ୍ରତିରୋଧ କରାଯାଇପାରିବ ଟିକା ନେବା ତ ନିଶ୍ଚିତ ରୂପରେ ଟିକା ନେଲେ 2 ଟିକା ଆମର ସରକାର ତରଫରୁ ଦିଆଯାଉଛି କିନ୍ତୁ କରୋନା ମହାମାରୀ ସମୟରେ ଆପଣ ନିଶ୍ଚିତ ରୂପରେ ଲକ୍ଷ୍ୟ କରିଥିବେ ବାଲେଶ୍ୱର ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା ଗୋଟିଏ ସମୟରେ ରେଡ୍ ଜୋନ୍ରେ ଥିଲା ତାପରେ ୟେଲୋ ଜୋନ୍କୁ ଆସିଲା ଆଜି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ବାଲେଶ୍ୱର ଜିଲ୍ଲା ବହୁତ ଅଧିକ କରୋନା ସଂକ୍ରମିତ ଅଛନ୍ତି ଆଜିକା ଡେଟ୍ରେ ତେଣୁକରି ଆକୁ ଆମେ ଥାର୍ଡ଼ ଫେଜ୍ରେ ଲୋକମାନଙ୍କ ପାଖରେ ଯେମିତି କରୋନା ମହାମାରୀ ସେଇଭଳି ଭୟାବହ ଅବସ୍ଥାକୁ ନଯାଉ ତେଣୁକରି ଆମେ ସଚେତନତା ସୃଷ୍ଟି କରୁଛୁ ଆଜି ନୀଳଗିରିରେ ମନୋରଞ୍ଜନ ବାବୁ ଆମ ସାଙ୍ଗରେ ସହଯୋଗ କରିଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ସମସ୍ତ ୟଙ୍ଗ ମାସ୍ ଯେମିତି ଭାବରେ ଆମକୁ ଇଏ କଲେ ଏବଂ ଆମର ଜେନା ବାବୁ ଯିଏ ଆଡ଼ଭୋକେଟ୍ ସେ ମଧ୍ୟ ଅଛନ୍ତି ଏବଂ ଜ୍ଞାନ ମିଶ୍ର ସେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମର ଚିତ୍ତ ସାର୍ ଯିଏ ଆମର XML ଚିତ୍ତରଞ୍ଜନ ଷଡ଼ଙ୍ଗୀ ସେ ମଧ୍ୟ ଆମ ସାଙ୍ଗରେ ଏଠି ଅଛନ୍ତି ସେ ଆଜି ଉଦ୍ଘାଟନ ହିସାବରେ ଇଏ କଲେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆମେ ଏଇ ଯେଉଁ ସଚେତନତା କରୁଛୁ ଲୋକ ସେଥିରେ ଉପକୃତ ହେଉଛନ୍ତି ଏବଂ ଆମେ ସାବୁନ ବାଣ୍ଟିଛୁ ଆଜି ମାସ୍କ ବାଣ୍ଟିଛୁ ସାନିଟାଇଜର ବାଣ୍ଟିଛୁ ଲୋକ ବହୁତ ଖୁସିରେ ତାକୁ ଗ୍ରହଣ କରିଛନ୍ତି ନମସ୍କାର ଆମେ ଦେଖୁଛୁ ଆପଣ ଯେଉଁ ଆଜି ସଚେତନତା କାର୍ଯ୍ୟ କରୁଛନ୍ତି ଆପଣ ନିଜେ ମଧ୍ୟ କରୋନା ମହାମାରୀ ଶିକାର ହୋଇଥିଲେ ତାପରେ ବି ଆସିକି ଲୋକମାନଙ୍କ ସହିତ ସେମାନେ ଅଛନ୍ତି ନାଇଁ ଏଇ ଯେଉଁ କମିଟି ଯେଉଁ କାର୍ଯ୍ୟକ୍ରମ ନେଇଛି ୟାକୁ ଯେତେବେଳେ ମୋତେ ଡାକିଲେ ଆପଣ ଆସିକି ଉଦ୍ଘାଟନ କରନ୍ତୁ ଆମ କାର୍ଯ୍ୟକ୍ରମକୁ ମୁଁ ରହିପାରିଲିନି ତାର କାରଣ ହେଉଛି ଏହାର ଆରମ୍ଭରୁ ମୁଁ ରହିଛି ଏ ସଂଗଠନରେ ଏବଂ ମୁଁ ଜଣେ ଆଜୀବନ ସଦସ୍ୟ ତେଣୁ ଏ ଆନ୍ଦୋଳନ ସହିତ ମୁଁ ସମ୍ପୃକ୍ତ
ଏବଂ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ନେଇଛି, ସେତେବେଳେ ସିନା ଆରମ୍ଭ ହୋଇଥିଲା ମେଡ଼ିକାଲ କଲେଜ ହେବା ପାଇଁ, କିନ୍ତୁ ବର୍ତ୍ତମାନ ଖାଲି ମେଡ଼ିକାଲ କଲେଜ ନୁହେଁ, ମେଡ଼ିକାଲ ସାଇନ୍ସର ବା ମେଡ଼ିକାଲ ରାସ୍ତାର ଯେତେ ଗୁଡ଼ାକ ଡେଭଲପମେଣ୍ଟ ହେବାଟା ସେତେ ପ୍ରକାର ଉଦ୍ୟମ ସବୁ ହସ୍ପିଟାଲ ଡେଭଲପମେଣ୍ଟଠୁ ଆରମ୍ଭ କରି ଏ କମିଟି କରିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ପ୍ରକାର କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ଇଏ କମିଟି ନେଉଛି। ତାପରେ ଏଥିରେ ପୁଣି ଏମ୍ସ ପାଇଁ ଲଢ଼େଇ ଚାଲିଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବନ୍ଧୁ ପ୍ରଦୀପ ବାବୁ, ବନ୍ଧୁ ନିରଞ୍ଜନ ବାବୁ, ଆଉ ଆମର ଅର୍ଚ୍ଚନା ମ୍ୟାଡ଼ାମ, ଏମାନେ ସବୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି ପଦକ୍ଷେପ ସଭାପତି ନେତ୍ରୀଙ୍କ ଅଧ୍ୟକ୍ଷତାରେ, ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମ ଜୋରଦାର ଚାଲୁ। ମୁଁ ଏଇଥିପାଇଁ ଆସିଲି ଯେହେତୁ କରୋନାର ଭୟାବହତା ମୁଁ ନିଜେ ଶିକାର ହୋଇଛି ଏବଂ ମୁଁ କଷ୍ଟ ଅନୁଭବ କରିଛି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କୁଆଡ଼େ ଯାଇନଥିଲି। ଏଇଟା ପ୍ରଥମ ମିଟିଂ ମୁଁ ଯାଇକି ଘରୁ ବାହାରିକି ଆସିଲି। ଶୁଣୁଥିଲେ ଯେଉଁ କରୋନା ମହାମାରୀ ଭିତରେ ସେମାନେ ତାଙ୍କର କାର୍ଯ୍ୟ ବା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତ ଏଭଳି ଯେଉଁ ତାଙ୍କର ଯେଉଁ ସଂକଳ୍ପ ରହିଛି ବାଲେଶ୍ୱର ଜିଲ୍ଲାବାସୀବାସୀକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କର ରହିଛି ସଂକଳ୍ପ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।